ଥରେ ଗୋଟିଏ କାଉ ଜଙ୍ଗଲରେ ବୁଲୁ ବୁଲୁ ଟିକେ ଦୂରକୁ ଚାଲିଗଲା। ହଠାତ୍ ଦେଖିଲା ଗୋଟିଏ ବାଡ଼ିରେ ପ୍ରଚୁର କୋଳି ଫଳିଛି। ଆରେ ଏଠି ତ ବହୁତ କୋଳି ଫଳିଛି, ଯାଉଛି ଗୋଟେ ଚାଖିବି। ଏମିତି କହି ସେ କୋଳି ଖାଇବାକୁ ଲାଗିଲା। କୋଳି ବହୁତ ସ୍ୱାଦିଷ୍ଟ ଥିଲା, କାଳୁ କୋଳିକୁ ନେଇ ବିକ୍ରି କରିବାକୁ ଚାହିଁଲା। ହଠାତ୍ ଚାଷୀ ଆସି ସେଠି ପହଞ୍ଚିଲା। ଏ କାଉ ଫୁର୍ ଫୁର୍ ଯା ଯା। ମଉସା ନମସ୍କାର, ମୁଁ କୋଳି ଚାଖୁଥିଲି, କୋଳି ତ ଭଲ ମିଠା ଲାଗୁଛି। ଆରେ ତୁ ଚଢ଼େଇଟା ହେଇ କଣ ଓଡ଼ିଆରେ କଥା କହୁଛୁ କେମିତି? ମଉସା ସେ କଣ କି, ମୁଁ ଗାଁକୁ ଖାଦ୍ୟ ସଂଗ୍ରହ କରିବାକୁ ଗଲାବେଳେ ମଣିଷ ମାନେ କଥା ହୁଅନ୍ତି, ତାକୁ ଶୁଣି ଶୁଣି ମୁଁ ମନେ ରଖିଦେଇଛି। ହଉ ହଉ, ତୁ ଯେତେ କୋଳି ଖାଉଛୁ ଖା, ମୋର କିଛି ଆପତ୍ତି ନାହିଁ। ଆରେ ବାପାରେ, ଚଢ଼େଇଟା କଥା କହୁଛି। ମଉସା ମତେ କିଛି କୋଳି ଦିଅ, ମୁଁ ନେଇ ଆମ ଜଙ୍ଗଲରେ ବିକ୍ରି କରିବି, ଆଉ ତା ବଦଳରେ ତୁମକୁ ମୁଁ ଗହମ ଦାନା ଦେବି। ତୁ କୋଳି ବିକ୍ରି କରିବୁ, ପୁଣି ତା ବଦଳରେ ମତେ ଗହମ ଦାନା ଦେବୁ? ହଁ ମଉସା ଦେବି, ତୁମେ ରାଜି ତ? ମୁଁ ସ୍ୱପ୍ନ ଦେଖୁନି ତ, ଇଏ କାଉ ଏସବୁ କଣ କହୁଛି? ହଁ ହଁ ମୁଁ ରାଜି। ହଉ ମତେ କିଛି କୋଳି ଦିଅ, ଆଉ ହଁ କାଲି ଆସି ମୁଁ ଗହମ ଦାନା ଦେଇଦେବି। ଏମିତି କହି କାଳୁ କିଛି କୋଳି ନେଇ ଜଙ୍ଗଲ ଭିତରକୁ ଉଡ଼ିଗଲା ଏବଂ ତାକୁ ନେଇ ଗୋଟିଏ ଜାଗାରେ ବସି ବିକ୍ରି କରିବାକୁ ଲାଗିଲା। କୋଳି ନିଅ କୋଳି, ମିଠା ମିଠା କୋଳି, ଥରେ ଯିଏ ଖାଇଛି ବାର ବାର ଆସିଛି, କୋଳି ନିଅ କୋଳି, ମିଠା ମିଠା କୋଳି। ଏମିତି ଗୀତ ଗାଇ ଗାଇ ସେ କୋଳି ବିକ୍ରି କରିବାକୁ ଲାଗିଲା। ତା ପାଖକୁ ଟିକି ଚଢ଼େଇ ଆସିଲା। ଆରେ କାଳୁ, ମତେ ଦୁଇଟା କୋଳି ଦେଲୁ ଖାଇବା? ହଁ ହଁ ନିଏ, ମୁଁ ତ କୋଳି ବିକ୍ରି କରିବାକୁ ହିଁ ଆଣିଛି। ହଁ ଦିଏ, ଆଉ କେତେ ଲେଖାରେ ବିକ୍ରି କରୁଛୁ? ଯେତିକି ଗହମ ଦାନା ଦବୁ ସେତିକିଟା କୋଳି ନବୁ। ଏହା ପରେ ଟିକି ତାକୁ କିଛି ଗହମ ଦାନା ଦେଲା ଓ କୋଳି ନେଲା। ଟିକି କିଛି କୋଳି ଖାଇଲା ଏବଂ କୋଳି ତାକୁ ବହୁତ ସ୍ୱାଦିଷ୍ଟ ଲାଗିଲା। କାଳୁ ଇଏ କୋଳି ତ ବହୁତ ସ୍ୱାଦିଷ୍ଟ ଲାଗୁଛି, ଯାଉଛି ସମସ୍ତଙ୍କୁ କହିବି, ସେମାନେ ତୋଠୁ କୋଳି କିଣିବେ। ହଁ ହଁ ଯା ସମସ୍ତଙ୍କୁ କହିବୁ। ଏହା ପରେ ଟିକି ଚଢ଼େଇ ସେଠୁ ଚାଲିଗଲା ଏବଂ ସମସ୍ତଙ୍କୁ କହିଦେଲା। ଧୀରେ ଧୀରେ ଜଙ୍ଗଲରେ କାଳୁର କୋଳି ବେପାର କଥା ବ୍ୟାପିଗଲା ଏବଂ ସବୁ ଚଢ଼େଇମାନେ ଆସି କାଳୁଠାରୁ କୋଳି କିଣିବାକୁ ଲାଗିଲେ। ଆରେ କାଳୁ, ଏ କୋଳି ତ ବହୁତ ସ୍ୱାଦିଷ୍ଟ ଲାଗୁଛି, କୋଉଠୁ ଆଣିଛୁ ଏ କୋଳି? ମୁଁ ଏକୁ ଦୂର ଗାଁରେ ରହୁଥିବା ମଉସାଙ୍କ ଠାରୁ ଆଣିଛି, ମଉସାଙ୍କୁ କହିବୁ, ତାଙ୍କ କୋଳି ବହୁତ ଭଲ ଲାଗୁଛି। ଧୀରେ ଧୀରେ କାଳୁର ବେପାର ବଢ଼ିବାକୁ ଲାଗିଲା ଆଉ କାଳୁ ଧନୀ ହେବାକୁ ଲାଗିଲା। କାଳୁର ଘର ପାଖକୁ ଲାଗି ଜଗୁ କାଉ ରହୁଥାଏ। କାଳୁର ଏମିତି ଧନୀ ହେବା ଦେଖି ଜଗୁ କାଉ ସହିପାରିଲା ନାହିଁ। ଆରେ ଇଏ ତ ଦିନକୁ ଦିନ ଧନୀ ହେବାରେ ଲାଗିଛି, ଏକୁ ଗୋଟେ ପାନେ ଦେବାକୁ ପଡ଼ିବ, ହେଲେ ମୁଁ କଣ କରିବି? ଏହା ଭିତରେ କିଛି ଦିନ ବିତି ଯାଇଥାଏ। ଦିନେ ରାଜା ଚିଲ କାଳୁକୁ ଡକେଇଲେ। କାଳୁ, ମୁଁ ଶୁଣିଲି ତୁ କୋଳି ବିକ୍ରି କରୁଛୁ, ଆଉ ସେ କୋଳି ଗୁଡିକ ପୁଣି ବହୁତ ସ୍ୱାଦିଷ୍ଟ। ହଁ ମହାରାଜ, ଆପଣ ଠିକ ଶୁଣିଛନ୍ତି। ଆଚ୍ଛା ଶୁଣ, ଆଉ ଦୁଇ ଦିନ ପରେ ଦୂର ଜଙ୍ଗଲରୁ ମୋର କିଛି ବନ୍ଧୁ ଆସୁଛନ୍ତି, ଆଉ ସେଥିପାଇଁ ତୁ ମତେ ଦୁଇ ବ୍ୟାଗ କୋଳି ଦବୁ। ହଉ ମହାରାଜ, ଠିକ ଅଛି, ମୁଁ ଠିକ ସମୟରେ କୋଳି ଆଣି ପହଞ୍ଚାଇ ଦେବି। ତୁ କୋଳି ନେଇ ଆସିଲା ପରେ ମୁଁ ତତେ ତୋ ପଇସା ଦେଇଦେବି। ଏହା ପରେ କାଳୁ ମହାରାଜଙ୍କ ଠାରୁ ବିଦାୟ ନେଲା ଏବଂ ଚାଷୀ ମଉସାଙ୍କ ପାଖକୁ ଉଡ଼ିଗଲା। ମଉସା ନମସ୍କାର। ଆରେ କାଳୁ ଆସିଗଲୁ, ହଉ ଭଲ ହେଲା, ନେ ମୁଁ ତୋ ପାଇଁ କୋଳି ସାଇତି ରଖିଛି। ମଉସା ଏହାର ମୂଲ୍ୟ ମୁଁ ଆର ଥରକୁ ଦେଇଦେବି। ହଉ ଠିକ ଅଛି, ତୁ ଯା। ଏହା ପରେ କାଳୁ କୋଳି ନେଇ ସେଠୁ ଚାଲି ଆସିଲା। ଜଗୁ କାଉ ଏକଥା ଜାଣିପାରିଲା। ଠିକ ସମୟ ଆସିଛି, ସେ କାଳୁକୁ ପାନେ ଦେବି। ଏ କୋଳି ଏଇଠି ଥାଉ, ସଞ୍ଜ ବେଳକୁ ନେଇ ରାଜାଙ୍କୁ ଦେଇ ଆସିବି। ହଉ ଯାଉଛି ନଈରୁ ଟିକେ ପାଣି ପିଇ ଆସେ। ଏହା ପରେ କାଳୁ ସେଠୁ ପାଣି ପିଇବାକୁ ଚାଲିଗଲା। ଯା ରେ ପୁଅ ଯା, କାଲି ତ ରାଜା ତତେ ମୃତ୍ୟୁଦଣ୍ଡ ଦେବେ। ଏହା ପରେ ଜଗୁ ସଙ୍ଗେ ସଙ୍ଗେ କାଳୁର ଘରକୁ ଗଲା ଏବଂ ତାର କୋଳି ନେଇ ଆସିଲା। ସେହି ସମୟରେ
ରାଜାଙ୍କ ସୈନିକ ପେଚା ସେହି ରାସ୍ତାରେ ଆସୁଥାଏ। ହଠାତ୍ ପେଚାର ନଜର ଜଗୁକା ଉପରେ ପଡ଼ିଲା। ଆରେ ବା, ଭଲ କଳି ହେଇଛି, କାଳକୁ ନିଶ୍ଚୟ ପୁରସ୍କାର ମିଳିବ। ଏହି ଭିତରେ କିଛି ସମୟ ବିତିଗଲା। କାଳୁ ଘରକୁ ଆସିଲା ଏବଂ ଦେଖିଲା ଯେ କୋଳି ନାହିଁ। ଆରେ ମୋ କୋଳି କୁଆଡେ ଗଲା, କିଏ ନେଇଗଲା? ଏବେ ରାଜାଙ୍କୁ ମୁଁ କୋଉଠୁ କୋଳି ଆଣିକି ଦେବି? ଯାଉଛି ରାଜାଙ୍କୁ କହିଦେବି। ଏହା ପରେ ସେ ରାଜାଙ୍କ ପାଖକୁ ଗଲା। ମହାରାଜ, ମତେ କ୍ଷମା କରି ଦିଅନ୍ତୁ, ମୁଁ ଆପଣଙ୍କୁ କୋଳି ଦେଇପାରିବି ନାହିଁ। କାହିଁକି, କଣ ହେଲା ତୋର? ଏହା ପରେ କାଳୁ ମହାରାଜଙ୍କୁ ସବୁ କଥା କହିଲା। ତୁ ମିଛ କାହିଁକି କହୁଛୁ? କୋଳି ଯଦି ଦେଇପାରିବନି, ହଁ କାହିଁକି କହିଥିଲୁ? ଏଥିପାଇଁ ତତେ ଦଣ୍ଡ ମିଳିବ। ମହାରାଜ, କାଳୁ ସତ କହୁଛି, ମୁଁ ଦେଖିଛି ସେ ଜଗୁକାକୁ ପଠେଇ କୋଳି ଆଣିଥିଲା। ନା ନା, ମୁଁ ଜଗୁକୁ ପଠେଇ କୋଳି ଆଣିନି, ତା ମାନେ ସେ ହିଁ ମୋ କୋଳି ଚୋରି କରିଛି। ସୈନିକ, ତୁମେ ଯାଅ, ଜଗୁକୁ ଧରି ଆଣ। ପେଚା ସୈନିକ ଗଲା ଏବଂ ଜଗୁକୁ ଡାକି ଆଣିଲା। ଏ ଜଗୁ, ତୁ କାଳୁର କୋଳି ଚୋରି କରିଛୁ। ନା ନା, ମୁଁ କାହିଁକି ଚୋରି କରିବି? କିଛି ସମୟ ପରେ ତୁ ଯୋଉ କୋଳି ଆଣିଥିଲୁ ସେ କାହାର? ମୁଁ କୋଳି ଆଣିଲା ବେଳେ ବୋଧେ ଇଏ ମତେ ଦେଖିଛି, ଯାଉଛି ମାନିଯିବି ନହେଲେ। ଏହା ପରେ ଜଗୁ ସବୁ ସତ କଥା ମାନିଗଲା। ରାଜା ଏକଥା ଶୁଣି ରାଗିଗଲେ ଏବଂ ଜଗୁକୁ ଜେଲ ଦଣ୍ଡ ଦେଲେ ଓ ସୈନିକକୁ ପଠେଇ କୋଳି ନେଇ ଆସିଲେ। କାଳୁ, ତୁ ଠିକ କହିଥିଲୁ, ହଉ ନେ ତୋ କୋଳିର ମୂଲ୍ୟ। ମଧୁପୁର ନାମରେ ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲରେ ମିକୁ ଚଢ଼େଇ ରହୁଥାଏ। ମିକୁ ବହୁତ ଗରିବ ଥିଲା, ସେଥିପାଇଁ କେହି ତାର ସାଙ୍ଗ ହେଉନଥିଲେ। ମିକୁ ଯେତେବେଳେ ଦାନା ସଂଗ୍ରହ କରିବାକୁ ଯାଏ, ତାକୁ ଜଙ୍ଗଲରେ ସବୁ ଚଢ଼େଇମାନେ ଗରିବ ବୋଲି କହି ଅପହାସ କରନ୍ତି। ଦିନେ ଜଙ୍ଗଲର ସବୁ ଚଢ଼େଇମାନେ ଗୋଟିଏ ସଭା ବସେଇଲେ। ଶୁଣ ସାଙ୍ଗମାନେ, ଆମେ ସେ ମିକୁକୁ ଜଙ୍ଗଲରେ ରହିବାକୁ ଦେବାନି, ସେ ତ ବହୁତ ଗରିବ, ଆମମାନଙ୍କ ସହ ଏ ଜଙ୍ଗଲରେ ରହିବାର ଯୋଗ୍ୟତା ତାର ନାହିଁ, ଏବଂ ତା ସହ ଯିଏ ମିଶିବ ଆମେ ତାକୁ ବି ଜଙ୍ଗଲରୁ ବାହାର କରିଦେବା। ଅନ୍ୟ ଚଢ଼େଇମାନେ କାଳୁ ଚଢ଼େଇର କଥାକୁ ସମର୍ଥନ କଲେ, କିନ୍ତୁ ଟିକି ଚଢ଼େଇ ଭୟରେ କିଛି କହିଲା ନାହିଁ। ଏହାପରେ ସବୁ ଚଢ଼େଇ ମିଶି ମିକୁକୁ ଜଙ୍ଗଲରୁ ବାହାର କରିଦେଲେ। ମିକୁ ମନ ଦୁଃଖ କରି ଜଙ୍ଗଲ ବାହାରକୁ ଉଡ଼ି ଚାଲିଲା। ବାଟରେ ସେ ଗୋଟିଏ ନଈ ଦେଖିଲା। ମିକୁକୁ ଜଙ୍ଗଲ ବାହାରକୁ ଯିବାର ଦେଖି ଟିକି ଚଢ଼େଇ ତା ପାଖକୁ ଆସିଲା। ମିକୁ, କଣ କରିବା, ସେ ଦୁଷ୍ଟମାନେ ତତେ ଜଙ୍ଗଲରୁ ବାହାର କରିଦେଲେ। ହଁ, ମୁଁ ଏବେ କଣ କରିବି, ଜଙ୍ଗଲକୁ ନ ଗଲେ ମୁଁ ଖାଇବି କଣ, ରହିବି କେମିତି? ତୁ ବ୍ୟସ୍ତ ହୁଅନି, ମୁଁ ସବୁବେଳେ ଲୁଚି କରି ତତେ ଦେଖା କରିବାକୁ ଆସିବି, ସାଙ୍ଗରେ ତୋ ପାଇଁ କିଛି ଦାନା ଆଣିବି। କିନ୍ତୁ ସେମାନେ ଯଦି ତତେ ଦେଖିନେବେ? ନାଇଁ, ମୁଁ ସମସ୍ତଙ୍କର ଅଜଣାତରେ ଏଠିକି ଆସିବି। ହଉ, ମୁଁ ଏବେ ଆସୁଛି। ଏହା କହି ଟିକି ଚଢ଼େଇ ସେଠୁ ଉଡ଼ି ଆସିଲା। ପରଦିନ ସକାଳ ହେଲା। ଟିକି ଚଢ଼େଇ ଦାନା ସଂଗ୍ରହ କଲା। ପରେ ଟିକି ଚଢ଼େଇ ମିକୁ ପାଖକୁ ଗଲା। ମିକୁ, ମୁଁ ତୋ ପାଇଁ କିଛି ଦାନା ଆଣିଛି, ତତେ ବହୁତ ଭୋକ ହଉଥିବ, ନେ ଖାଇଦେ। ହଁ ସାଙ୍ଗ, ମତେ ବହୁତ ଭୋକ ହଉଥିଲା, ଧନ୍ୟବାଦ ସାଙ୍ଗ, ମୁଁ ତୋର ଏ ଋଣ କେବେ ବି ଶୁଝି ପାରିବିନି। ଏମିତି ଦୁଇ ତିନି ଦିନ ବିତିଗଲା। ଦିନେ ଟିକି ଚଢ଼େଇ ଜଙ୍ଗଲ ବାହାରକୁ ଦାନା ନେଇ ଗଲାବେଳେ ନୀଳ ଚଢ଼େଇ ତାକୁ ଦେଖିଦେଲା। ନୀଳ ଚଢ଼େଇ ମନରେ ସନ୍ଦେହ ହେଲା। ଆରେ, ଏ ଟିକି ଚଢ଼େଇ ଦାନା ଧରି ଜଙ୍ଗଲ ବାହାରକୁ କୁଆଡ଼େ ଯାଉଛି? ନୀଳ ଚଢ଼େଇ ତା ପଛେ ପଛେ ଲୁଚି କରି ଗଲା। ଆଉ ଟିକି ଚଢ଼େଇ ମିକୁକୁ ଦାନା ଦେଲାବେଳେ ଦେଖିନେଲା। ତାପରେ ଆସି ଜଙ୍ଗଲରେ ସବୁ ଚଢ଼େଇମାନଙ୍କୁ କହିଦେଲା। ସେମାନେ ପୁଣି ଏକ ସଭା ବସେଇ ଟିକି ଚଢ଼େଇକୁ ଡାକିଲେ। ଏ ଟିକି ଚଢ଼େଇ, ତୁ କଣ ସବୁବେଳେ ଜଙ୍ଗଲରୁ ଦାନା ନେଇ ସେ ମିକୁକୁ ଦଉଛୁ? ନାଇଁ ନାଇଁ, ମୁଁ କାହିଁକି ତାକୁ ଦାନା ଦେବି? ଟିକି ଚଢ଼େଇ, ତୁ ଏତେ ଆଉ ମିଛ କହନା,
निजे देखी तू जंगल रु दाना नहीं मिकु को दौचु मोर भूल हो जाई मते क्षमा कर दियो मु आउ एमिति भूल करबिनी ए टिकी चढ़ई तते आमे एई थरो क्षमा कर देलु जदि या परे तू से मिकु को देखा करू कि ताकु दाना नउ तते आमे ए जंगल रु बाहर कर देबु एहा परे टिकी चढ़ई आउ मिकु पाख को गला नहीं मिकु टिकी चढ़े को अपेक्षा करी थाए ताकु बहुत भोक मध्य होताए टिकी चढ़ई दुई दिन होलानी काहे के आसुनी से माने बोले ताकु देखी नेले ताकु बहुत भोक होती बारु से जोर रे कांदीबा को लागिला हठात सेही नई भितरु गोटे पिसा चिटिए बाहरिला अरे तू एठी एमिते कांदुचु काहे की मते बहुत जोर रे भोक होउची हौ रह एहा परे पिसाची तार जादू शक्ति बल रे किछि सुस्वादु दाना मिकु को खाइबा को देला हेले तू एठी एका रहउचु काहे की मु गरीब होइति बारु सब चढ़े माने मते जंगल रु बाहर कर देले अरे से दुष्ट चढ़े माने एते निष्ठुर पिसाची तार जादू शक्ति द्वारा गोटे जादू गछ देला मिकु तू ए गछर जत्न नेबु एथिरु प्रतिदिन बहुत दाना बाहरिबो तते आउ दाना संग्रह करबाकु पड़िबो नाही एहा कहि पिसाची सेटु उबान होई गला दिन कु दिन सेही गछरु दाना बाहरिला मिकु बहु आनंद रेला हठात गोटे चिल सेही बाटते गला बेले तार जादू गछ उपरे आखि पड़िला चिल सेटी फल खाइला एवं से फल ताकू बहुत भल लागिला अरे ए गछर फल तो बहुत स्वादिष्ट लागुची जाउची ए गछ एटु नै जिबी एहा परे चिल से गछटे को सेटु नै गला एमिति से दिन कटिला पर दिन सकाळु मिकु चढ़ई सेठा को आसिला सेठी से जादुई गछ न पाई बहुत आश्चर्य हेला एवं बहुत मन दुख कला दिने संज बेले से नई कूल बसी थाए हठात पिसाची ता पाख को आसिला अरे चढ़ई केमिति अछु कौन कहिबी तुमे देइथिबा गछ के चोरी करी नै गला से बेठारु मु बहुत असुविधा रे अछि कौन हेला से गछ के चोरी करी नै गला हौ रह मु तते आउ गोटिए गछ दउछि एहा परे पिसाची ताकु आउ गोटिए जादुई गछ देला एवं सेही दिन ठारु मिकु बहुत खुशी रे रहिला सांग माने जदि एही वीडियो टी आपन मानकु पसंद आसीछि तबे वीडियो टी को लाइक करंतु आउ एमिति वीडियो आगो को देखिबा पई आमो चैनल कृष्णा स्टोरी को सब्सक्राइब करंतु।